ମୋର ଖାଇବା ଲାଗି ଭୋକ ଲାଗୁନି ଯେ ମୋତେ ହାତୀକୁ ରିପେୟାର କରୁଛି କଣ ପାଇଁ ବୁଢା ବୁଢ଼ୀ ଟିକେ କରିଦେବା ହେଲା ଏଇଠି ଆସୁନ ସେଇଟା ବି ଅଛି ଚିତ୍ର ପରଟା ଏଇଟା ମୂର୍ତ୍ତି ତିଆରି କରିଛନ୍ତି ଏଇଟା ରୋଷେଇ କରାହଉଛି
ପିଙ୍କି କୁଆଡ଼େ ଗଲେ ଲୁହା ଏଇ ଫୁଲ ପାଖରେ ଉଠେଇଥାନ୍ତ ନା ଏଇଠି ତାଙ୍କର ଇଏ ହେଇଯିବ ନି ଇଏ ହେଇଯିବ ନି ଏଇଠି ଆଉ ଫଟୋ ହେବନି ପିଲାମାନେ ହଁ।
ସବୁ ଦିନ ଭଉଣୀ ଯାଉଛି ମୁଁ ଦିଆ କେମିତି ଲାଗୁଥିବ ବାପ ଏଇ ଫ୍ରଣ୍ଟରେ ଭଲ ଦେଖାଯାଏ। ಹಾಂ ಕೂಡ